କିଛି କଥା ଗଳ୍ପରେ ବିଷୟ ନୁଙ୍ଗୁରା ପ୍ରେମିକ। ମାଇକ୍ ଚେକ୍ ମାଇକ୍ ଚେକ୍। ଚାଲୁଛି ତ ଆଜିର କାହାଣୀ ଏମିତି ଏକ କାହାଣୀ ଯେଉଁ କାହାଣୀରେ ଆପଣମାନେ ଜାଣିବାକୁ ପାଇବେ ଗୋଟେ ସୁନ୍ଦର ଲଭ୍ ଷ୍ଟୋରିର ନମୁନା। ଘଞ୍ଚ ଘଞ୍ଚ ଗାଁ ଭିତରେ ଯୋଉଠି ମୋବାଇଲର ନେଟୱାର୍କ ପାଏ ନା, ଯୋଉଠି ଲୋକମାନେ ପାଇଖାନା କଣ ଜାଣନ୍ତି, ସେ ଗାଁରେ ଗୋଟେ ପିଲା ଜନ୍ମ ହେଲା ଆଉ ତା ନାଁ ହେଲା ନୁଙ୍ଗ। ବ୍ରାକେଟ ଭିତରେ ନୁଙ୍ଗୁରା। ହଁ ଆଜ୍ଞା, ନୁଙ୍ଗୁରା। ଲୋକମାନେ ତାକୁ ରାଗରେ ଡାକନ୍ତି ନୁଙ୍ଗୁରା। ତାର ପାଠ ଏତେ ଭଲ ହୁଏ, ତାକୁ ଓ କହିଲେ ବ ଜଣାଯାଏ, ତାକୁ କ କହିଲେ ତାକୁ ଆ ଜଣାଯାଏ, ଆଉ ତାକୁ ଯଦି ଇ କୁହାଯାଇଛି ସେ ତ ଈଶ୍ୱର ବେରାର ତା ଝିଅର କିନ୍ତୁ ତାର ଗୋଟେ ଭଲ ଗୁଣ, ସେ କାହାକୁ ବି ତା କଥାରେ ବନେଇ ଦେଇପାରିବ। ଏମିତି ଗୋଟେ ବୁଢୀ ମାଇକିନାକୁ ବି ତା ପ୍ରେମରେ ଫସେଇ ଦେଇପାରିବ। ଯଦି ଆମେ ପ୍ରେମ ପାଖକୁ ଗଲେଣି, ଚାଲନ୍ତୁ ଟିକେ ଶୁଣିବା ତା ପ୍ରେମ କାହାଣୀ ବିଷୟରେ। ଯିବା ନା ରହିଯିବ। ଯିବା ପୂର୍ବରୁ ଟିକେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଓଡ଼ିଆ ଫନି କ୍ରିଏସନକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନକୁ ଟଙ୍ଗ କିନା ଦବାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଯିବା କାହାଣୀ ଉପରକୁ। ନୁଙ୍ଗୁରାର କାହାଣୀ। ଭୋର ପ୍ରାୟ 5:30। ଗାଁର ସମସ୍ତ ଅଣ୍ଟିରା ଲୋକ ଆଉ ମାଇ ଲୋକ ଯାଇ ପହଞ୍ଚନ୍ତି ସମସ୍ତେ ଗାଁରେ ଥିବା ବଡ଼ ପୋଖରୀ ହୁଡ଼ାରେ ପ୍ରକୃତିର ଡାକକୁ ଉତ୍ତର ଦେବା ପାଇଁ। ବୁଝିପାରିଲେଣି? ଝାଡ଼ା ଫେରିବା ପାଇଁ। ସବୁଦିନ ପରେ ଆସିଥାନ୍ତି ସେଇ ପାଖ ଗାଁର ଭାଉଜ ରସାଳି ଭାଉଜ। ସେ ଏତେ ରସ, ତାଙ୍କର ରସ ଗଦ ଗଦ ହେଇ ବହି ଯାଉଛି। ସେ ଚାଲିଗଲେ ରସ ବହୁଛି, ତାଙ୍କ କଥାରେ ରସ ବହୁଛି। ଖାଲି କଣ ସେତିକି, ତାଙ୍କ ଆଖିରେ ବି ରସ ବହୁଛି। ସତେକି ସେ ରସୁଆଳିଟେ। ଥରେ ସେ ଭାଉଜଙ୍କର ଢାଳରେ ପାଣି ଢାଳି ହେଇଯାଇଥାଏ। ସେ ମନ ଦୁଃଖରେ ବସିଥାନ୍ତି ଆଉ ଭାବୁଥାନ୍ତି, କିଏ ମତେ ଟିକେ ପାଣି ଦିଅନ୍ତା କି, ମୁଁ ଶୌଚ ହୁଅନ୍ତି। ଠିକ ସେଇ ସମୟରେ ଆସି ପହଞ୍ଚିଲା ଆମ ନୁଙ୍ଗ। ବ୍ରାକେଟ ଭିତରେ ନୁଙ୍ଗୁରା। ସେ ଭାଉଜକୁ ପଚାରିଲା, ଭାଉଜ କଣ ପାଇଁ ବସିଛ? ଭାଉଜ ତାଙ୍କର ଦୁଃଖ ଭରା କାହାଣୀ କହିସାରିବା ପରେ ଏତିକି କହିଛନ୍ତି କି ନାହିଁ, ଭାଉଜ ହଠାତ୍ କଣ କଲା ସେ ନୁଙ୍ଗ, ଏତେ ନୁଙ୍ଗୁରା ସେ ଯାହାକି ତା ଢାଳକୁ ଭାଉଜଙ୍କୁ ଦେଇ କହିଲା, ଆଉ କିଛି ସାହାଯ୍ୟ କରିପାରିବି କି? ଆଉ ଏଇଠୁ ଆରମ୍ଭ ହେଲା ନୁଙ୍ଗୁରାର ପ୍ରେମ କାହାଣୀ। ତାପରଠୁ ସେମାନେ ସବୁଦିନ ଆସନ୍ତି ଆଉ ପାଖାପାଖି ବସନ୍ତି ସେଇ ପୋଖରୀ ହୁଡ଼ାରେ। ପାଖାପାଖି ତ ଖାଲି ବସନ୍ତିନି, ସେମାନେ ପ୍ରେମର ଆଦାନ ଆଉ ପ୍ରଦାନ ମଧ୍ୟ କରନ୍ତି। ଏମିତି ହଉ ତାଙ୍କ ଭିତରେ ଗୋଟେ କହିଦିଆ ପ୍ରେମ ଆରମ୍ଭ ହେଇଯାଇଥିଲା। ନୁଙ୍ଗ ଭାଉଜକୁ ଭଲ ପାଇବାର କାରଣ ଗୋଟିଏ ଥିଲା, ଆଉ ସେ କାରଣଟି ହେଲା, ଝିଅଙ୍କ ପ୍ରେମରେ ଅଛି ରିକ୍ସ, ଆଉ ଭାଉଜଙ୍କ ପ୍ରେମରେ ଅଛି ଖାଲି ଇସ୍କ, ନୋ ରିସ୍କ। ଏମିତି ତାଙ୍କ ଭିତରେ କିଛି ଦିନ ସମ୍ପର୍କ ଆଦାନ ପ୍ରଦାନ ହେବା ପରେ କିଛି ଦିନ ଏମିତି ଚାଲିଲା। ଦିନେ ମୁହଁ ଅନ୍ଧାରରେ, କାହାରି ମୁହଁ ଦେଖାଯାଉନଥାଏ, ଏତେ ଅନ୍ଧାର, ଘନ ଅନ୍ଧାର। ଯେଉଁ ଅନ୍ଧାରରେ ନୁଙ୍ଗକୁ କିଛି ଲୋକ ଏମିତି ବାଡ଼େଇଲେ, ଜାଗା କିଛି ମାନିଲେନି, ଛେଚି ଦେଇଛନ୍ତି। ମାଡ଼ ଖାଲି ତ ମାରା ମାରିଲାଣି, ଆଉ ତାକୁ ଧମକ ବି ଦେଲେ। କହିଲେ, ତୁ ଯଦି ସେ ଭାଉଜ ପାଖରେ ଆଉ ଥରେ ବସୁ, ଆମେ ତତେ କରିଦେବୁ ଖାସୁ।
ଏହା ଶୁଣି ନୁକ ବହୁତ ଡରିଗଲା, କିନ୍ତୁ କିଛି ମାନିଲାନି। ପୁଣି ସେ ଭାଉଜଙ୍କୁ ଦେଖା କରିବାକୁ ଗଲା। ପାଖାପାଖି ବହିଲେ, କଥାବାର୍ତ୍ତା ହେଲେ। ଏମିତି କଥାବାର୍ତ୍ତା ଭିତରେ କିଛି ଦିନ ଗଲା ପରେ ହଠାତ୍ ଦିନେ ଭାଉଜ ଆସିବା ବନ୍ଦ କରିଥିଲେ। ଯେମିତି ଭାଉଜ ଆସିବା ବନ୍ଦ ହେଇଯାଇଛି, ଗୋଟେ ଦିନ ନୁକ ପାଗଳ ଭଳିଆ ହେଇଗଲା। ତାକୁ କିଛି ଭଲ ଲାଗିଲା ନା, ଖାଇବା ପାଇଁ ଭଲ ଲାଗିଲା ନା, ପିଇବା ପାଇଁ ଭଲ ଲାଗିଲା। କାହିଁକି ନା ସେ ଝାଡ଼ା ଫେରିଲା ବେଳେ ସେ ଭାଉଜକୁ ଦେଖି ନାହିଁ। ଠିକ ଅଛି, ସେ ଗୋଟେ ଦିନ ଘୁମ ମାରି ପୁରା ପାଟି ଚୁପ କରି ରହିଗଲା। ତାପର ଦିନ ବି ଭାଉଜ ଆସିଲେଣି, ପୁଣି ତାପର ଦିନ ଆସିଲେଣି, ପୁଣି ତାପର ଦିନ ଆସିଲେଣି। ଏମିତି 5 ଦିନ ଚାଲିଲା। 5 ଦିନ ନୁଙ୍ଗ ସେ ଭାଉଜକୁ ଦେଖି ନାହିଁ। ଆମ ନୁଙ୍ଗୁରା ହଠାତ୍ ଦିନ କଣ କଲା, ସେ ଭାଉଜଙ୍କ ଗାଁକୁ ଗଲା। ଆଉ ଖବର ନଉନୁ ଜାଣିବାକୁ ପାଇଲା ସେ ଭାଉଜ ତା ଶ୍ୱଶୁର ସହିତ ଫେରାର ହେଇଯାଇଛି। ଆଉ ସେଠାରେ ସେ ଛିଡ଼ା ହେଇ ଭାବୁଥାଏ, ମୋ ନାଁ ସିନା ନୁଙ୍ଗୁରା, ହେଲେ ଭାଉଜ ଆଜି ପ୍ରମାଣ କରିଦେଇଗଲା। ଭାଉଜ ନୁହେଁ ତ, ମୋ ରସାଳି ଭାଉଜ। ସେ ଆଜି ପ୍ରମାଣ କରିଦେଇଗଲା, ମୋଠୁ ସିଏ ଥିଲା ବଡ ନୁଙ୍ଗୁରା। ଆଉ ଆମ କାହାଣୀର ନାଁ ହେଲା ନୁଙ୍ଗୁରା ଭାଉଜ। ଦିନେ ଏକାନ୍ତରେ, ଏଟା ଟିକେ ଅଧିକା ସାହିତ୍ୟିକ ହେଇଯାଉଛି।